जय जगन्नाथ। आज यज्ञसेनी भाग 6 को आपण स्वागत। स्वयंवर होगापाई निजक प्रस्तुत करुए कारण पांचाल देश में राजकन्या द्रौपदी को स्वयंवर आयोजन चली थाए। अर्जुनकर वीरत्व और शौर्य क्या अविदित। पिता द्वारा बहु पूर्वर पराजित होती, तेणु आज निजर वीरत्वर चरम पराकाष्ठ न देखाई से द्रौपदी कन्यारत्न लाभ करेंगे किपरि। एभली एक अद्भुत स्वयंवर सभार आयोजन पछरे पितांकर हुए तो दुईटी उद्देश्य थाए। प्रथम, अर्जुन व्यतीत अन्य कहीं जेपरि स्वयंवर सतरक्षा कर समर्थ हे नहीं। द्वितीय, वीरश्रेष्ठ अर्जुन द्वारा अतीतर परास्त होइथिबार ग्लानि जोगु आज पांचाल देशवासी सम्मुख में चरम परीक्षा दे प्रायश्चित कराइबा द्वारा पितांकर से दिनर ग्लानि और अपमान को प्रशमित कराइबा। सखी नितमिनी ठार स्वयंवर सर्त शुणी मुझे स्तंभीभूता। ए परीक्षार कौन कहीं उत्तीर्ण हुए? स्वयंवर निमंते जे धनु तैयारी होइतिला ताहा एते शक्त थिला जे ताकु बंकई गुण देवा अति कष्टकर व्यापार थिला। स्वयंवर पाई निर्मित होइछि एक सुंदर मंडप। मंडप पर एक सुउच्च दंड, ता उपरे स्थापित हेब लक्ष्यवस्तु। लक्ष्यवस्तुर निम्न एक घूर्णायमान चक्र संयोग कराजिब। क्षिप्र गतिर घूर्णायमान चक्र सह लक्ष्यवस्तुर चित्र प्रतिबिंबित हेबा निम्न थिबा जलकुंडर काचकेन्दु जलरे। से मंडप निकट एक बृहत जलभंडार निर्माण कार्य शेष प्राय। चक्र उपर स्थापित लक्ष्यवस्तुटी एक क्षुद्र मत्स्यर आकृति निर्मित हेब। निम्नकू दृष्टि रखी धनुरे गुण चढ़ाई एक संगे 5टी सर बिंधिबाक हेब। लक्ष्य स्थलस्थ मत्स्यर चक्षु रंध्र दे 5टी जाक सर लक्ष्यभेद कर, जहाद्वारा लक्ष्य पदार्थटी तले खसी पड़िब। स्वयंवर उत्तीर्ण हो द्रौपदी को प्राप्त होबार यह ही शर्त। पितांकर अभिनव स्वयंवर शर्त शुणी मोर सन्देह जात है जे पिता बोधहुए अंतरे चाहती मु चिरकुमारी रहे एवं तांकर धर्मानुष्ठान मानक योगदान कर राज्यर धर्म रक्षा करे। ता न होइथिले जे एपरि शर्त कहीं रखते जहाँ स्वयं भगवान मध्य रक्षा करें कि ना सन्देह। अवश्य कृष्ण सखा अर्जुन को धनुर्विद्या और एवं अव्यर्थ सरसंधान ख्याति शुणी। बोधहुए पिता चाहती अर्जुन व्यतिरक द्रौपदी को कहीं प्राप्त न हो। एणु एपरि शर्त रखिछन्ति जहाँ सब्यसाची व्यतीत अन्य कहीं रक्षा करें नहीं। अर्जुन को मु देखी नहीं, किंतु स्वयंवर पितांकर शर्त को अनुध्यान करी तांकर शौर्य और वीरत्वर कथा मु हृदयगम्भ करिपारिली एवं श्रीकृष्ण को मने मने धन्यवाद जानी तांका पाखरे आनुगत्य स्वीकार कली। भाविली तांकर सिद्धांत उपरे कौनसी काले कहीं सन्देह प्रकाश करिवार कथा नुहे, कारण से मंगलमय। स्वयंवर उत्सवर समस्त आयोजन शेष होइछि। पांचाल देश में स्वयंवर पूर्व 15 दिन धरे उत्सव पालित होइछि। पांचाल देश में आनंदर बसंत ऋतु विराजित। धनी दरिद्र निर्विशेष समस्ते उत्सव भाग नहीं। समस्त घर द्वार लिपापोछा हो झुटी पड़ी। प्रासाद मानक नूतन रंग लेपन हो समग्र देश नुआ कर गढ़ी उठिथिबार भ्रम जन्माउछि। समस्त द्वार में आंब डालर तोरण पूर्ण कुंभ शुभ संकेत भाव में शोभा पाଉଛି। समस्त राज्यवासी को नूतन वस्त्र राजकोष अर्थ व्यय हो दिहु। पुर नारी मैंने नूतन वस्त्र अलंकार सज्जित हो राज्यर शोभावर्धन करुछन्ति। समग्र राजधानी आलोकमाल सज्जित हो रात्रि एवं दिवसर भ्रम आणुछि। नगर स्थान स्थान नृत्य गीत वाद्य आतशबाजी व्यवस्था होइछि। दिन राति नृत्य गीतर आसर चली। स्वयंवर सभार साजसज्जा प्रसिद्ध चित्रकर शिल्पी आसी। इंद्रपुरी देखी ना बोली जो मैंने अवशोष करते आज से स्वयंवर सभार अपूर्व साजसज्जा आलोकमाला और आडंबर देखी निजको परम सौभाग्यवान मन करुछन्ति। सभास्थल में अतिथि मानकर बसवाई सुव्यवस्था होता है। समस्ते जेपरि स्वयंवर मंडप में लाख बिंधा दृश्यटी देखिपारे। ठीक से ही प्रकार भाव सुचिंतित योजना अनुजानी आसन मान पड़ी उपरे टंगा होता है रूपाल चांदुआ। ता देहरे खंजा होती सुवर्णर चंद्र तारा। सुबासित पुष्पकुंड सभा मंडप स्वयंवर मंडप एवं अतिथि मानक प्रवेश पथठार बसवा स्थान पर्यंत थुआ होता है। सभास्थल में सुबासित अतर सिंचन करा जाउथाए। दिन दरिद्र ठार आरंभ कर अतिथि मानक पर्यंत समस्त प्रचुर सुखाद्य रंधन करा हेउथाए। कहीं कहीं कामना करुथांती राजाजी मांकर स्वयंवर उत्सव यदि वर्ष वर्ष धरी चलता तेरे आनंद मुखर हुंता ही जीवन। दूरागत अतिथि माने पांचाल देशर साजसज्जा देखि भावुथांती सेमाने बोधहुए स्वर्गदेशर केउं राज्य में पहुंची जाइछन्ति। स्वर्गच्युता केउं शापग्रस्त अप्सरीर विवाह स्वयंवर व्यतीत आउ अन्य किछि होई न पारे। विभिन्न देशर राजा राजपुत्र योद्धा वीर पंडित माने पांचाल देशर निमंत्रण रक्षा कर आसी पहुँची गले। पांचाल देशर राजधानी आनंद मुखर होई उठिछि अतिथि मानकर यथोचित मनोरंजन करने। मु बरपूर्वा मु जाने मोर स्वामी किए हेब, किए स्वयंवर अद्भुतपूर्व सत्य रक्षा करिपारिब। मो मन किछि उद्वेग नहीं, किछि उद्वेलन नहीं।
ତାହା ହୋଇଥାନ୍ତା ଯଦି ମୋର ସ୍ୱାମୀ ମୋର କଳ୍ପନାର ରାଜକୁମାର ହୋଇଥାନ୍ତେ। ମୁଁ ଅର୍ଜୁନଙ୍କୁ ତ ଦେଖିନାହିଁ, ଶୁଣିଛି ତାଙ୍କର ରୂପ ବର୍ଣ୍ଣନା, ତାଙ୍କର ବୀରତ୍ୱ, ତାଙ୍କର ଶୌର୍ଯ୍ୟ ଓ ବ୍ୟକ୍ତିତ୍ୱର ଗରିମା। ଯେଉଁ ସ୍ଥିର ସରସୀ ଭଳି ମୋର ମନ ପ୍ରଶାନ୍ତ, ପ୍ରଫୁଲ୍ଲ ଓ ପରିପୂର୍ଣ୍ଣ। ସେଦିନ ସଖୀ ନିତମ୍ବିନୀ ସହ ଉଦ୍ୟାନରେ ବୁଲୁଥାଏ। ନିତମ୍ବିନୀ ଅର୍ଜୁନଙ୍କର ଗୁଣଗାନ କରି ମୋତେ ପରିହାସରେ ବ୍ୟତିବ୍ୟସ୍ତ କରିବାରେ ଅଭ୍ୟସ୍ତ ହୋଇଗଲେଣି। କିନ୍ତୁ ଆଜି ସେ କହିଲା, ସଖୀ, କୃଷ୍ଣଙ୍କୁ ବିଶ୍ୱାସ କରିବ ନାହିଁ। ସେ ଭାରି ମାୟାବୀ। ତୁମ ଭଳି ନାରୀରତ୍ନକୁ ହାତରେ ପାଇ ସେ ଯେ ଏଡ଼େ ନିଷ୍କପଟ ହୃଦୟର ସଖା ଅର୍ଜୁନକୁ ଟେକିଦେବେ, ଏ ବିଶ୍ୱାସ ମୋର ହେଉନି। ଏତିକି ମନେ ରଖ, ଅର୍ଜୁନଙ୍କଠାରେ କୃଷ୍ଣଙ୍କର କଳା ଅଛି। ତୁମେ ଅର୍ଜୁନକୁ ପ୍ରାପ୍ତ ହେଲେ ବି କୃଷ୍ଣଙ୍କର ତମ ଉପରେ ନ୍ୟାୟତଃ ଅଧିକାର ରହିବ। ସ୍ୱୟଂବର ସଭାର ଏ ଆୟୋଜନ ଦେଖି କେଜାଣି କାହିଁକି ମୋ ମନରେ ସଂଶୟ ଜାଗୁଛି। ମୁଁ ଚମକି ପଡ଼ିଲି। ପ୍ରଶ୍ନ କଲି, ସଂଶୟ କାହିଁକି? ପିତା ଯେଉଁ ସର୍ତ୍ତ ରଖିଛନ୍ତି, ଅର୍ଜୁନ ନିଶ୍ଚୟ ଜୟଯୁକ୍ତ ହେବେ। ଶ୍ରୀକୃଷ୍ଣ ନିଜେ ହିଁ ପିତାଙ୍କର ଏ ସର୍ତ୍ତରେ ଏକମତ। ନିତମ୍ବିନୀ ଅନୁଚ୍ଚ କଣ୍ଠରେ କହିଲା, ଶୁଣୁଛି ପାଣ୍ଡବ 5 ଭାଇ ହସ୍ତିନାରେ ନାହାନ୍ତି। ତାଙ୍କ ସମ୍ବନ୍ଧରେ ନାନା ଅପକଥା ଶୁଣାଯାଉଛି। ଈଶ୍ୱର କରନ୍ତୁ ତାହା ସତ୍ୟ ନ ହେଉ। ଯଦି ତାହା ସତ୍ୟ ହୁଏ, ତେବେ ଚିରକୁମାରୀ ରହିବା ପାଇଁ ତୁମର ଜନ୍ମ ବୋଲି ଧରି ନେବାକୁ ହେବ। ମୋର ବାମ ଚକ୍ଷୁ ଘନ ଘନ ସ୍ଫୁରିଲା, ହୃଦୟ ଥର ଥର ଥରିଲା। ମୁଁ କ୍ଷୀଣ କଣ୍ଠରେ ପଚାରିଲି, ପାଣ୍ଡବ 5 ଭାଇ ବାରୁଣାବତ ନଗରରେ ଉତ୍ସବରେ ପାଳନ କରୁଛନ୍ତି। ସ୍ୱୟଂବରର ଖବର ଶ୍ରୀକୃଷ୍ଣ ତାଙ୍କୁ ଦେବେ ଏବଂ ସେମାନେ ଆସିବେ। ଏଥିରେ ଆଉ ସଂଶୟ କାହିଁକି? ନିତମ୍ବିନୀ କିଛି କହିବ ବୋଲି ଭାବୁଥାଏ, ଅଥଚ କହିପାରୁ ନଥାଏ। ଅଙ୍ଗ ଥଙ୍ଗ ଥଙ୍ଗ ହୋଇ କହିଲା, ଜାଣେନା କଥାଟା ସତ କି ମିଛ। କୋଉ କଥା? ମୁଁ ଉତ୍କଣ୍ଠାରେ ପଚାରିଲି। ଠିକ୍ ଏତିକିବେଳେ ପ୍ରାସାଦ ଭିତରୁ କ୍ରନ୍ଦନ ରୋଳ ଶୁଭିଲା। ଦାସୀ ପରିଚାରିକାମାନେ ବାହୁନି ବାହୁନି ଉଚ୍ଚସ୍ୱରେ କାନ୍ଦୁଥିଲେ। ଆମେ ଦୁହେଁ ସ୍ତବ୍ଧ ହୋଇ ଚକିତ ହୋଇ ଭାବିଲୁ, ଏ ଆନନ୍ଦ ଉତ୍ସବ ଭିତରେ ବୁକୁପଠ କାରୁଣ୍ୟ କାହା ପାଇଁ? ମୋର ଭାଇ ଧୃଷ୍ଟଦ୍ୟୁମ୍ନ ଉଦ୍ୟାନରେ ମୋ ସମ୍ମୁଖରେ ଉପସ୍ଥିତ ହେଲେ। ହଠାତ୍ ତାଙ୍କର ମୁଖ ମଳିନ, ଚକ୍ଷୁ ଉଦାସ। ମୁଁ ଭାବିଲି, ବୋଧହୁଏ ପିତାଙ୍କର ଶରୀର ହଠାତ୍ ଅସୁସ୍ଥ ହୋଇପଡ଼ିଛି। ବ୍ୟସ୍ତ ବିବ୍ରତ ହୋଇ ପଚାରିଲି, ଭାଇ, ଏ କ୍ରନ୍ଦନର ରୋଳ କାହିଁକି? ଶ୍ରୀକୃଷ୍ଣ ଆସି ପହଞ୍ଚିଛନ୍ତି, ଧୃଷ୍ଟଦ୍ୟୁମ୍ନ ନତମୁଖ ହୋଇ କହିଲେ। ମୁଁ ଚକିତ ହୋଇ କହିଲି, ଏଥିରେ ଆନନ୍ଦ ଉତ୍ସବ ନ କରି ଉଆସର ନାରୀମାନେ କାନ୍ଦୁଛନ୍ତି କାହିଁକି? ଧୃଷ୍ଟଦ୍ୟୁମ୍ନ ସ୍ଥିର ଅବିଚଳ କଣ୍ଠରେ କହିଲେ, ଧର୍ମରକ୍ଷା ପାଇଁ ଯଜ୍ଞକୁଣ୍ଡରେ ଆମ ଦୁହିଁଙ୍କର ଜନ୍ମ। ତେଣୁ ଯଜ୍ଞକୁଣ୍ଡର ଘୃତ ଭଳି ଜଳି ଜଳି ଆମେ ଜଗତର ପାପତାପ ନାଶନ କରିବା ପାଇଁ ବ୍ରତୀ ହେବା। ଭଉଣୀ କୃଷ୍ଣା, ତୁ ଜାଣିଥିବୁ, ପାଣ୍ଡବମାନେ ହସ୍ତିନାପୁରରୁ ବାରୁଣାବତ ଯାଇଥିଲେ। ମୁଁ ନତମୁଖ ହୋଇ କହିଲି, ହଁ, ସେମାନେ ଶାନ୍ତିପୂର୍ଣ୍ଣ ସୌନ୍ଦର୍ଯ୍ୟମୟ ପ୍ରକୃତି କୋଳରେ ଉତ୍ସବମୁଖର ବାରୁଣାବତରେ ଅବସର ବିନୋଦନ ନିମନ୍ତେ ଅବସ୍ଥାନ କରୁଥିଲେ। କିନ୍ତୁ ସେ କଥା କାହିଁକି? ଧୃଷ୍ଟଦ୍ୟୁମ୍ନ ଲତାକୁଞ୍ଜ ତଳେ ମୋ ପାଖରେ ବସିଲେ। ଉଦାସ ସ୍ୱରରେ କହିଲେ, ପାଣ୍ଡବମାନେ ଦୁଷ୍ଟବୁଦ୍ଧି, କ୍ରୂର କୌରବମାନଙ୍କର ହୀନ ଷଡ଼ଯନ୍ତ୍ରରେ ରାଜଧାନୀ ହସ୍ତିନାପୁରରୁ ବାରୁଣାବତକୁ ବିତାଡ଼ିତ ହୋଇଥିଲେ କହିଲେ ଚଳେ। କୌରବ ଏବଂ ପାଣ୍ଡବମାନଙ୍କର ଶିକ୍ଷା ସମାପ୍ତି ପରେ ପ୍ରଜାମାନଙ୍କର ଯୁଧିଷ୍ଠିରଙ୍କ ପ୍ରତି ଶ୍ରଦ୍ଧା, ଆସ୍ଥା ଓ ବିଶ୍ୱାସର କଥା ଜାଣି ଅନ୍ଧରାଜା ଧୃତରାଷ୍ଟ୍ର ବାଧ୍ୟ ହୋଇ ଯୁଧିଷ୍ଠିରଙ୍କୁ ଯୁବରାଜ ପଦରେ ବରଣ କଲେ। ତା ଛଡ଼ା ଯୁଧିଷ୍ଠିର ଯେତେବେଳେ ବଡ଼ ପୁଅ, ତେଣୁ ତାଙ୍କୁ ଯୁବରାଜ କରିବା ଛଡ଼ା ଅନ୍ୟ ଉପାୟ ମଧ୍ୟ ନଥିଲା। ପାଣ୍ଡବମାନେ ବୀର, ବଳବାନ, ବିଚାରବନ୍ତ, ଧାର୍ମିକ ଓ ଶାନ୍ତ ସ୍ୱଭାବର। ଗୁରୁ ଦ୍ରୋଣ, କୃପ, ପିତାମହ ଭୀଷ୍ମ ଓ ମନ୍ତ୍ରୀ ବିଦୁରଙ୍କର ମଧ୍ୟ ଏଭଳି ନିଷ୍ପତ୍ତି ପଛରେ ବଡ଼ ସମର୍ଥନ ଥିଲା। ଯୁଧିଷ୍ଠିର ଯୁବରାଜ ପଦରେ ଅଭିଷିକ୍ତ ହେବା ପରେ ଦୁର୍ଯ୍ୟୋଧନ, ଦୁଃଶାସନ ଇତ୍ୟାଦି 100 ଭାଇ ଈର୍ଷାରେ ଜଳୁଥିଲେ। ମୁଁ ଉତ୍କଣ୍ଠାରେ ପ୍ରଶ୍ନ କଲି, ତାପରେ କ'ଣ ହେଲା? ଯାହା ହେବା ସ୍ୱାଭାବିକ, ଉତ୍ତର ଦେଲେ ଧୃଷ୍ଟଦ୍ୟୁମ୍ନ। ଅର୍ଥାତ୍? ଧୃଷ୍ଟଦ୍ୟୁମ୍ନ କହିଲେ, ବାରୁଣାବତରେ ଉତ୍ସବର ସମସ୍ତ ବନ୍ଦୋବସ୍ତ କରି ପାଣ୍ଡବ ଭାଇମାନଙ୍କୁ ସେଠାକୁ ପଠାଇଦେଲେ। ଶାନ୍ତିକାମୀ ସରଳ ଯୁଧିଷ୍ଠିର ଏତେ କପଟ ଭିତରେ ପ୍ରବେଶ କରିପାରନ୍ତି ନାହିଁ। କୌରବ ଭାଇମାନଙ୍କ ମୁହଁରୁ ବାରୁଣାବତ ସହରର ପ୍ରଶଂସା ଶୁଣି ମନ ପରିବର୍ତ୍ତନ ପାଇଁ ଭାଇ ଓ ମାତା କୁନ୍ତୀଙ୍କ ସହ ବାରୁଣାବତ ଗମନ କଲେ। ସେମାନେ ରହିବା ପାଇଁ ନୂତନ ଉଆସ ଆଗରୁ ସଜ୍ଜିତ ହୋଇ ରହିଥାଏ। ନୂତନ ପ୍ରାସାଦର ସାଜସଜ୍ଜା ଆଡ଼ମ୍ବରରେ ପାଣ୍ଡବମାନେ ଅତ୍ୟନ୍ତ ପ୍ରୀତ ହୋଇ କୌରବମାନଙ୍କୁ କଲ୍ୟାଣ କଲେ। ମାତ୍ର ସେମାନେ କ'ଣ ଜାଣିଥିଲେ, ସେହି ନୂତନ ପ୍ରାସାଦ ଥିଲା ସେମାନଙ୍କ ପାଇଁ ଯମରାଜଙ୍କର ଯନ୍ତାଗୃହ ବୋଲି? ମୁଁ ଆର୍ତ୍ତ ଚିତ୍କାର କରି ଉଠିଲି। ଧୃଷ୍ଟଦ୍ୟୁମ୍ନ ମୋର ହାତ ଧରି କହିଲେ, ହେ କୃଷ୍ଣା, ସେ ପ୍ରାସାଦ ଥିଲା ଯତୁଗୃହ। ପାଣ୍ଡବମାନଙ୍କର ଯତ୍ନ ନେବା ପାଇଁ କୌରବମାନେ ଧୃତରାଷ୍ଟ୍ରଙ୍କ ଧୂର୍ତ୍ତ ମନ୍ତ୍ରୀ ପୁରୋଚନଙ୍କୁ ନିଯୁକ୍ତି ଦେଇଥିଲେ। ତାହା ମଧ୍ୟ ଥିଲା ଏକ ଚକ୍ରାନ୍ତ। ଦିନେ ରାତିରେ ଯତୁଗୃହରେ ଅଗ୍ନି ସଂଯୋଗ କରି ପୁରୋଚନ ଶେଷରେ ପାଣ୍ଡବ 5 ଭାଇ ମାତା କୁନ୍ତୀଙ୍କ ସହ ମୃତ୍ୟୁବରଣ କଲା। କୃଷ୍ଣ ସେହି ଦୁଃସମ୍ବାଦ ନେଇ ଆସିଛନ୍ତି। କୃଷ୍ଣଙ୍କଠାରୁ ଏହି ସମ୍ବାଦ ପାଇ ସମସ୍ତେ ମର୍ମାହତ। ପୁରନାରୀମାନେ ସେହି କାରଣରୁ ବିଳାପ କରୁଛନ୍ତି। ପ୍ରକୃତରେ ପାଣ୍ଡବମାନଙ୍କର ଶେଷ ପରିଣତି ଯଦି ଏହା ହିଁ ହୋଇଥାଏ, ତେବେ ଆମ ଦୁହିଁଙ୍କ ଜନ୍ମର ଉଦ୍ଦେଶ୍ୟ ସଫଳ ହେବ କିପରି? ପାଣ୍ଡବବିହୀନ ପୃଥିବୀରେ ଧର୍ମ ସଂସ୍ଥାପନାର ଚେଷ୍ଟା ଜଳବିହୀନ ସରସୀରେ ପଦ୍ମ ଫୁଟାଇବା ସଙ୍ଗେ ସମାନ।
ମୁଁ ନିଷ୍ପନ୍ଦ ହୋଇ ବସିଥାଏ, ଭାବୁଥାଏ ଏବେ ମୋର ଦଶା କ'ଣ ହେବ। ମୁଁ ତ ମନେ ମନେ ଅର୍ଜୁନକୁ ବରଣ କରିସାରିଛି, କାରଣ ମୁଁ ଜାଣେ ସ୍ୱୟଂବରର ସର୍ତ୍ତ ଅର୍ଜୁନଙ୍କ ବ୍ୟତୀତ ଆଉ କେହି ପୂରଣ କରିପାରିବେନି। କୃଷ୍ଣଙ୍କ ଉପରେ ଭରସା କଲେ ଏପରି ଯେ ଲୋକହସା ହେବାକୁ ହୁଏ ତାହା ମୁଁ କିପରି ଜାଣିବି? ନିଜ ପାଇଁ ଯେତିକି ଦୁଃଖ ହେଲା ତାଠାରୁ ବେଶୀ ଦୁଃଖ ହେଲା ସେ ଧର୍ମବତ୍ତ ପାଣ୍ଡବ ଭାଇମାନଙ୍କର ଦାରୁଣ ପରିଣତି ପାଇଁ। ଏହା ଯଦି ସତ୍ୟ ହୋଇଥାଏ, ତେବେ କୃଷ୍ଣ କେବେ କୌଣସି ଦିନ ଅର୍ଜୁନଙ୍କ ସଖା ନଥିଲେ ଏବଂ ଧର୍ମ ସଂସ୍ଥାପନ ପାଇଁ କୃଷ୍ଣ ଜନ୍ମଲାଭ କରିନାହାନ୍ତି। କିନ୍ତୁ ମୁଁ ଏବେ କରିବି କ'ଣ? ସ୍ୱୟଂବର ପାଇଁ ନିର୍ମିତ ହୋଇଥିବା ନୂତନ ଅତିଥି ଭବନମାନଙ୍କରେ ବିଭିନ୍ନ ଦେଶର ରାଜପୁତ୍ରମାନେ ଆସି ପହଞ୍ଚିଗଲେଣି। ସ୍ୱୟଂବର ସଭାର ଆନନ୍ଦ ଉତ୍ସବ ଉପଭୋଗ କରିବା ପାଇଁ ବନ୍ଧୁ ପରିଜନ, ବିଦେଶାଗତ ଅତିଥିବୃନ୍ଦ ନିମନ୍ତ୍ରିତ ହୋଇ ଆସି ପହଞ୍ଚିଗଲେଣି। ସ୍ୱୟଂବର ନିମିତ୍ତ ନୂତନ ଭାବେ ନିର୍ମିତ ହୋଇଥିବା ପ୍ରାସାଦ, ଭୋଜନାଳୟ, ପାନ୍ଥଶାଳା, ରଙ୍ଗାଳୟ, ରାସ୍ତାଘାଟ ଲୋକାରଣ୍ୟ ହୋଇଗଲାଣି। ମନ୍ତ୍ରପାଠ କରିବା ପାଇଁ ଦେଶ ଦେଶାନ୍ତରର ନାମକରା ପଣ୍ଡିତ ବିଦ୍ୱାନମଣ୍ଡଳୀ ଆସି ଉପସ୍ଥିତ ହୋଇଗଲେଣି। ମୋତେ ଲାଭ କରିବା ପାଇଁ ରାଜପୁତ୍ରମାନେ ଆହାର ନିଦ୍ରା ଭୁଲି ଅତିଥି ଭବନ ପ୍ରାଙ୍ଗଣରେ ସର୍ତ୍ତ ଅନୁଯାୟୀ ଲକ୍ଷ୍ୟଭେଦ କରିବା କୌଶଳ ଅଭ୍ୟାସ କରିବାରେ ହାସ୍ୟକର ସମ୍ବାଦ ଚାରିଆଡ଼େ ଆଲୋଚ୍ୟ ବିଷୟ ହୋଇପଡ଼ିଛି। ଏ ପରିସ୍ଥିତିରେ ସ୍ୱୟଂବର ତ ବନ୍ଦ କରି ଦିଆଯାଇ ନପାରେ, କିନ୍ତୁ ସ୍ୱୟଂବର ସଭାର ଫଳାଫଳ ମୋତେ ଜଣାଅଛି। ଏ ସଂସାରରେ ମୋର ଉପଯୁକ୍ତ ସ୍ୱାମୀ କେହି ନାହାନ୍ତି ବୋଲି ମୋର ଗୌରବ ବଢ଼ିବ ନାହିଁ, ବରଂ କମିବ। ମୋର ଉପଯୁକ୍ତ ସ୍ୱାମୀ ନ ମିଳିବା ମୋର ପାଇଁ ଏକ ଅଲକ୍ଷଣ ଭାବରେ ଧରାଯିବ। କାରଣ ମୁଁ ନାରୀ, ମୁଁ ସ୍ୱୟଂବରା। ସମସ୍ତେ ଅକୃତ୍ୟ କାର୍ଯ୍ୟ ହେବା ପରେ ମୋତେ ବର ନ ମିଳିବାର ସୁଯୋଗ ଦେବା ପାଇଁ ପିତା କେବେ ହେଲେ ସ୍ୱୟଂବରର ମୌଳିକ ସତ୍ତ୍ୱକୁ କୋହଳ କରିବେ ନାହିଁ। ଯଦି ବା ତାହା କରନ୍ତି, ମୁଁ କାହିଁକି ତାକୁ ନିର୍ବିବାଦରେ ମାନି ନେବି? ପ୍ରଥମେ ମୁଁ କୃଷ୍ଣ ପାଖରେ ସମର୍ପିତ ହୋଇଥିଲି। କୃଷ୍ଣ ମୋତେ ଗ୍ରହଣ ନ କରି ସଖା ଅର୍ଜୁନଙ୍କ ପାଇଁ ମନୋନୀତ କଲେ। ଅର୍ଜୁନଙ୍କ ପାଖରେ ନିଜକୁ ସମର୍ପି ଦେବାରେ ମୋ ମନରେ କୁଣ୍ଠା ଜାଗିନଥିଲା, କାରଣ ଅର୍ଜୁନ କୃଷ୍ଣଙ୍କ କଳା ନେଇ ଜନ୍ମ। ଅର୍ଜୁନଙ୍କ ଶରୀର ଭିତରେ ହିଁ କୃଷ୍ଣ ହିଁ ପ୍ରାଣ ଓ ଆତ୍ମା। ମୁଁ ତ ଅର୍ଜୁନଙ୍କ ଶରୀର ପାଖରେ ନିଜକୁ ସମର୍ପି ଦେଇନଥିଲି, ଅର୍ଜୁନଙ୍କର ବ୍ୟକ୍ତିତ୍ୱ ଅର୍ଥାତ୍ ଆତ୍ମା ପାଖରେ ମୁଁ ନିଜକୁ ସମର୍ପି ଦେଇଥିଲି। ଅନ୍ୟ ଅର୍ଥରେ ମୁଁ କୃଷ୍ଣଙ୍କ ପାଖରେ ହିଁ ନିଜକୁ ନୂଆ କରି ସମର୍ପି ଦେଇଥିଲି। ଭାବିଥିଲି ଅର୍ଜୁନଙ୍କୁ ପାଇଲେ କୃଷ୍ଣ ମୋତେ ମିଳିଯିବେ। ମାତ୍ର ଆଜି ଅର୍ଜୁନ ବ୍ୟତିରେକ ଅନ୍ୟ କେହି ଯଦି ପିତାଙ୍କର କୋହଳ କରାଯାଇଥିବା ସର୍ତ୍ତ ବଜାୟ ରଖେ, ତେବେ ମୁଁ ତାଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରି ମୋର ଆତ୍ମାକୁ କଳୁଷିତ କରିବି କିପରି? ବରଂ ତା ଅପେକ୍ଷା ଚିରକୁମାରୀ ବ୍ରତ ଅବଲମ୍ବନ କରିବା ଶ୍ରେୟ। ମୁଁ ଆସ୍ତେ କହିଲି, ଭାଇ, ଏ ସ୍ୱୟଂବର ଯଦି କୌଣସି ଉପାୟରେ ବନ୍ଦ କରାଯାଇ ପାରନ୍ତା। ଧୃଷ୍ଟଦ୍ୟୁମ୍ନ ଚମକି ଉଠି କହିଲେ, ତାହା କେମିତି ହେବ? ଦୁର୍ଯ୍ୟୋଧନ, ତାଙ୍କ ଅନିଷତ ଭାଇ କର୍ଣ୍ଣ, ଶକୁନି, ଅଶ୍ୱତ୍ଥାମା, ଜୟଦ୍ରଥ, ଶଲ୍ୟ, କୃତକର୍ମା, ସାତ୍ୟକୀ, ଶିଶୁପାଳ, ଜରାସନ୍ଧ ଇତ୍ୟାଦି ପ୍ରତିଯୋଗୀମାନେ ଅତିଥିଶାଳାରେ ପହଞ୍ଚିଗଲେଣି। ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ବଳରାମ ଇତ୍ୟାଦି ସମ୍ମାନାସ୍ପଦ ବ୍ୟକ୍ତିମାନେ ମଧ୍ୟ ପାଞ୍ଚଳ ଦେଶରେ ପହଞ୍ଚିବାର ଖବର ମିଳିଛି। ଅଙ୍ଗ, ବଙ୍ଗ, କଳିଙ୍ଗ, ଚୋଳ, ପାଣ୍ଡ୍ୟ, ମଗଧ, କୌଶଳ, ହସ୍ତିନାପୁର, ମଦ୍ର, କମ୍ବୋଦ, ଗାନ୍ଧାର ଇତ୍ୟାଦି ଭାରତବର୍ଷ ସମସ୍ତ ରାଜ୍ୟର ରାଜା, ପଣ୍ଡିତ, ବିଦ୍ୱାନ ବ୍ୟକ୍ତିଗଣ ସ୍ୱୟଂବର ସଭାରେ ଯୋଗ ଦେବା ପାଇଁ ଆସିଛନ୍ତି। ବର୍ତ୍ତମାନ ସ୍ୱୟଂବର ସ୍ଥଗିତ ରଖିଲେ ସେମାନଙ୍କୁ ଘୋର ଅପମାନ ହେବ। ସେମାନେ ସଙ୍ଗେ ସଙ୍ଗେ ପାଞ୍ଚାଳ ଦେଶର ଶତ୍ରୁ ହୋଇ ଠିଆ ହେବେ। ସେମାନଙ୍କର ମିଳିତ ଶକ୍ତି ପାଖରେ ପାଞ୍ଚାଳ ହାର ମାନିବ। ପାଞ୍ଚାଳ ଦେଶ ଘୋର ବିପର୍ଯ୍ୟୟର ସମ୍ମୁଖୀନ ହେବ। ତେଣୁ ଦେଶର ମଙ୍ଗଳ ସେମାନଙ୍କ ସମ୍ମାନ ରକ୍ଷା ନିମନ୍ତେ ସ୍ୱୟଂବର ସଭା ନିର୍ଦ୍ଦିଷ୍ଟ ତିଥି, ବାର, ଲଗ୍ନରେ ଅନୁଷ୍ଠିତ ହେବ। ତା ଛଡ଼ା ଅନ୍ୟ ଉପାୟ ନାହିଁ। ମୁଁ ମନେ ମନେ ଭାବିଲି, ଦେଶର ବିପର୍ଯ୍ୟୟଠାରୁ କୃଷ୍ଣର ବିପର୍ଯ୍ୟୟ କେବେ ହେଲେ ବଡ଼ ନୁହେଁ। ତେଣୁ କୃଷ୍ଣ ହିଁ ବିପର୍ଯ୍ୟୟର ସମ୍ମୁଖୀନ ହେବ। କିନ୍ତୁ ସେ ବିପର୍ଯ୍ୟୟ ଯେ କେତେ ଭୟଙ୍କର ତାହା ମୋ ଛଡ଼ା ଆଉ କିଏ ବୁଝିବ? ମୁଁ ଦୀର୍ଘଶ୍ୱାସ ଛାଡ଼ି କହିଲି, ଏକା କଥା। ଏମିତିରେ ବି ମୁଁ ଚିରକୁମାରୀ ରହନ୍ତି। ଏମିତିରେ ବି ସ୍ୱୟଂବରରେ କେହି ସର୍ତ୍ତ ରଖିପାରିବେ ନାହିଁ। ତେଣୁ ମୁଁ କୁମାରୀ ରହିବି। ଏତିକି ଲାଭ ହେବ ଯେ ଦେଶ ବିପର୍ଯ୍ୟୟରୁ ରକ୍ଷା ପାଇଯିବ, ପାଞ୍ଚାଳ ଦେଶ ଶତ୍ରୁଶୂନ୍ୟ ହେବ। ଧୃଷ୍ଟଦ୍ୟୁମ୍ନ ନିର୍ବିକାର ଭାବରେ କହିଲେ, ବରଂ ତାହା ହିଁ ହେଉ। ସେମାନେ ନିଜେ ନିଜେ ସେମାନଙ୍କର ଶକ୍ତି କଳି ନେଇ ଫେରିଯାଆନ୍ତୁ। ଆମେ କାହିଁକି ତାଙ୍କ ଶକ୍ତିର ସୀମା ନିର୍ଦ୍ଧାରଣ କରିଦେବା? ମୁଁ ନୀରବରେ ବସି ରହିଲି। ସ୍ୱୟଂବର ସମ୍ବନ୍ଧରେ ମୋ ମନର ସମସ୍ତ ଆବେଗ, ସ୍ୱପ୍ନ, କଳ୍ପନା, ବାସନା, କାମନା ଉତ୍କଣ୍ଠାରେ ଶେଷ ହୋଇଛି। ଏଣିକି ବ୍ରହ୍ମଚାରିଣୀର କଠୋର ସାଧନାମୟ ଜୀବନକୁ ବରଣ କରିନେବାକୁ ହେବ। ସୁଖ ଦୁଃଖରେ ନିର୍ବିକାର ଭାବରେ ରହିବାକୁ ହେବ। ଯାହା ଘଟିଗଲା, ଯାହା ଘଟିବାକୁ ଯାଉଛି, ମୋର ଯଦି ସେଥିରେ କିଛି କହିବାର ନାହିଁ, ମୁଁ କାହିଁକି ବ୍ୟଥିତ ହେବି, ବିଚଳିତ ହେବି? କିନ୍ତୁ ମନ ତଳେ ସେହି ସ୍ୱପ୍ନର ପୁରୁଷ ଅର୍ଜୁନଙ୍କର ଅକାଳ ଦାରୁଣ ବିୟୋଗରେ ବିଳାପର ଧ୍ୱନିଟି ଅହରହ ବାଜି ଉଠୁଥାଏ। ନିର୍ବିକାର ରହିବା ବୋଧହୁଏ କେବଳ କଥାର କଥା। କେହି କ'ଣ କେବେ ନିର୍ବିକାର ରହିପାରେ? ମୋର ଅଜାଣତରେ ଦୁଇଟି ଅବାଧ୍ୟ ଲୁହବିନ୍ଦୁ ମୋର ବଡ଼ ବଡ଼ ନୀଳ ଆଖିର ପଦ୍ମଲତାରେ ଢଳଢଳ ହେଉଥାଏ। ଭାଇ ଧୃଷ୍ଟଦ୍ୟୁମ୍ନ ସେକଥା ଲକ୍ଷ୍ୟ କରି ହୃଦୟରେ ବ୍ୟଥା ପାଇଲେ ବୋଧହୁଏ। ମୋର ମନ ପରିବର୍ତ୍ତନ କରିବା ପାଇଁ କହିଲେ, କୃଷ୍ଣା, ଏଥର ଉଆସକୁ ଫେରିଚାଲ।
ପିତା ଅପେକ୍ଷା କରିଛନ୍ତି। କୃଷ୍ଣଙ୍କୁ ପ୍ରଣାମ ଜଣାଇବାକୁ ଭୁଲିଯିବା ଉଚିତ ନୁହେଁ। କୃଷ୍ଣ ହେଉଛନ୍ତି ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀର ଓ ଶ୍ରେଷ୍ଠ ଜ୍ଞାନୀ ପୁରୁଷ। ସେ ଆମର ସୁଖ ଦୁଃଖର ବନ୍ଧୁ। ଆପଣର ଦୁଃଖକୁ ବଡ଼ କରି ଅତିଥି ସତ୍କାରରେ ତ୍ରୁଟି କରିବା ରାଜକନ୍ୟାର କର୍ତ୍ତବ୍ୟ ନୁହେଁ। ମୁଁ ଅଶ୍ରୁ ଚାପି ନେଇ ଉଣୁ କହିଲି, ମୋ ଭଳି ଏକ ନଗଣ୍ୟ ନାରୀର ପ୍ରଣାମ ବିନା କୃଷ୍ଣଙ୍କ ଭଳି ମହାନ ବ୍ୟକ୍ତିତ୍ୱର ଉପଯୁକ୍ତ ସମ୍ମାନରେ ଆଞ୍ଚ ଆସିବ ନାହିଁ। ମୋର ଏ ଅଶୁଭ ଦୃଷ୍ଟି ତାଙ୍କ ଉପରେ ବରଂ ନ ପଡ଼ୁ। ମୁଁ ସଙ୍ଗେ ପ୍ରସ୍ତାବ ପଡ଼ୁ ପଡ଼ୁ ତାଙ୍କର ପ୍ରିୟ ସଖା ଶେଷ ପାଇଗଲେ। ଏ ଘଟଣା ପରେ କୃଷ୍ଣ ମୋର ମୁଖ ଦେଖିବା ପାଇଁ ଚାହିଁବେ କି ନା ସନ୍ଦେହ। ହଠାତ୍ ଅମୃତର ଧାରାଟିଏ କର୍ଣ୍ଣପଟ ଦେଇ ପ୍ରବାହିତ ହୋଇଗଲା, ସ୍ପର୍ଶ କଲା ମୋର ଅନ୍ତରାତ୍ମାକୁ। କାହାର ହସ ମଧ୍ୟ ଏତେ ମଧୁର ହୋଇପାରେ, ଏକଥା ମୋର ଧାରଣା ନଥିଲା। ମୋ ସାମ୍ନାରେ ଠିଆ ହୋଇଥିଲେ ପରମ କାମ୍ୟ ପୁରୁଷ କୃଷ୍ଣ। ତାଙ୍କର ନୀଳ କଳେବର ପୀତାମ୍ବରର ଆଭରଣରେ ଆହୁରି ମନୋରମ ଦିଶୁଥାଏ। ଲଲାଟରେ ତିଳକ, କର୍ଣ୍ଣରେ କୁଣ୍ଡଳ, ନୀଳକମଳ ସଦୃଶ ଦୁଇ ଚକ୍ଷୁ, ପ୍ରଶସ୍ତ ବକ୍ଷରେ ମଣିମୟ ହାର, ତା ଉପରକୁ ବନଫୁଲର ମାଳ, ଅଧରରେ ମୃଦୁ ମଧୁର ହାସ୍ୟରେଖା ଦେଖି ମୋର ସମସ୍ତ ଅଭିମାନ ନିମିଷକରେ ଦୂର ହୋଇଗଲା। କୃଷ୍ଣ ମୋହନ ମନ୍ତ୍ର ଜାଣନ୍ତି। କ୍ଷଣକରେ ବି ମନ୍ତ୍ରମୁଗ୍ଧା ଭଳି ତାଙ୍କୁ ପ୍ରଣାମ କଲି। କୃଷ୍ଣ ହସି ହସି କହିଲେ, ତୁମର ଭକ୍ତିଭାବର ମୁଦ୍ରାଠାରୁ ତୁମ ମୁଖର ଅଭିମାନର ଆଲେଖ୍ୟ ମୋର ବେଶୀ କାମ୍ୟ। କୃଷ୍ଣା, ତୁମେ ଜାଣ ନା, ନିର୍ମଳ ଅଭିମାନ ସୁନ୍ଦର ମୁଖକୁ କିଭଳି ସୁନ୍ଦରତମ କରିଦିଏ। ପାଣ୍ଡବମାନଙ୍କର ଦୁର୍ଘଟଣାଜନିତ ଦାରୁଣ ସମ୍ବାଦ ସତ୍ୟ ହେଉ ଅବା ମିଥ୍ୟା ହେଉ, ସେ ସମ୍ବାଦ ମୁଁ ଆଣିନଥିଲେ ତୁମ ମୁଖର ଅଭିମାନର ଅନୁପମ ସୌନ୍ଦର୍ଯ୍ୟ ଲାଭରେ ବଞ୍ଚିତ ହୋଇଥାନ୍ତି। ତୁମର ମୁଖଶୋଭା ଦେଖିବା ପରେ ପାଣ୍ଡବମାନଙ୍କର ବିଚ୍ଛେଦ ଦୁଃଖ ମୁଁ ଭୁଲି ସାରିଲିଣି। ଅନେକ ସମୟରୁ ଢଳଢଳ ହେଉଥିବା ଅଶ୍ରୁବିନ୍ଦୁ ଏଥର ଅନାୟାସରେ ଖସି ଆସିଲା ଗଣ୍ଡ ଦେଇ। ଭାବିଲି, ମୋର ଏହି ଦୁଃଖରେ କୃଷ୍ଣ ସୁଖୀ ହେଉଛନ୍ତି କିପରି? କୃଷ୍ଣ ଏତେ ନିଷ୍ଠୁର? କୃଷ୍ଣ ଅପଲକନରେ ମୋତେ ଚାହିଁ ରହି କହିଲେ, ତୁମକୁ ଦେଖିବା ପରେ ମୋର କାହିଁକି କେଜାଣି ଧାରଣା ହେଉଛି ପାଣ୍ଡବମାନେ ଏବେ ବି ଜୀବିତ ଅଛନ୍ତି। ତମ ସଙ୍ଗେ ଯାହାର ବିବାହ ଏକରକମ ସ୍ଥିରୀକୃତ ହୋଇଯାଇଛି, ସେ କେବେ ଭୀରୁ ଭଳି ଲୋକଲୋଚନ ଅନ୍ତରାଳରେ ମରି ନ ପାରେ। ଯଦି ପାଣ୍ଡବମାନେ ସେଭଳି ଭାବରେ ଯତୁଗୃହରେ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଥାନ୍ତି, ତେବେ ତାହା ତାଙ୍କର ମୂର୍ଖତାର ପରିଣାମ। କୃଷ୍ଣର ସଖା ଯଦି ଏଭଳି ମୂର୍ଖ ହୋଇଥାଏ, ତେବେ କୃଷ୍ଣ ତାଠାରୁ ବଳି ମୂର୍ଖ। କୃଷ୍ଣ, ତମର କ'ଣ ଧାରଣା ହୁଏ ମୁଁ ଏତେ ମୂର୍ଖ? କୃଷ୍ଣଙ୍କୁ ଚାହିଁବା ମାତ୍ରେ ମୋ ମନ ବି ସତେ କହୁଥାଏ, ଅର୍ଜୁନ ଆସିବେ, ପଣ ରକ୍ଷା କରି ଏ ଘୋର ଅପମାନ ଓ ବିପତ୍ତିରୁ କୃଷ୍ଣଙ୍କୁ ଉଦ୍ଧାର କରିବେ। ମୁଁ ଆଖି ବୁଜି ପରମେଶ୍ୱରଙ୍କୁ ପ୍ରଣତି ଜଣାଏ। ଉତ୍ସବର ଷୋଡ଼ଶ ଦିବସରେ ସ୍ୱୟଂବରର ସେଇ ବହୁ ପ୍ରତୀକ୍ଷିତ ଦିବସ ଉପସ୍ଥିତ। ବ୍ରାହ୍ମ ମୁହୂର୍ତ୍ତରେ ଉଦ୍ୟାନ ସରୋବରରେ ସ୍ନାନ ସାରି ସ୍ୱର୍ଣ୍ଣ ନିର୍ମିତ ପାର୍ବତୀ ମନ୍ଦିରରେ ପୂଜା ଦେବା ପାଇଁ ସଖୀମାନଙ୍କ ସଙ୍ଗେ ଅଗ୍ରସର ହେଲି। ସେତେବେଳେ ମୁଁ ସନ୍ନ୍ୟାସିନୀ ଭଳି ଦିଶୁଥାଏ। ମୋର ଶରୀର ନିରାଭରଣ, ଉନ୍ମୁକ୍ତ ସିକ୍ତ କେଶରାଶି ସାଗର ତରଙ୍ଗ ଭଳି ପୃଷ୍ଠଦେଶରେ ଉର୍ମିଳ ହୋଇ ଉଠୁଥାଏ। ମୋର ଏକମାତ୍ର ଧ୍ୟାନ ଦେବୀ ପାର୍ବତୀଙ୍କର ପାଦପଦ୍ମରେ। ଦୀପଦାନ କରି ପ୍ରଣାମ ଜଣାଇଲି। ମନେ ମନେ ମାଗୁଣି କଲି, ଦେବୀ, ନାରୀର ସମ୍ମାନ ରକ୍ଷା କର। ଦିନେ ସ୍ୱାମୀ ନିନ୍ଦା ସହି ନ ପାରି ତୁମେ ଯଜ୍ଞକୁଣ୍ଡରେ ପ୍ରାଣ ବିସର୍ଜନ କରିଥିଲ। ମୁଁ ଆବିର୍ଭୂତ ହେଉଛି ସେହି ଯଜ୍ଞକୁଣ୍ଡରୁ। ମନେ ମନେ ମୁଁ ଯାହାକୁ ସ୍ୱାମୀ ରୂପେ ବରଣ କରିଛି, ସେ ତ ଯଦି ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଥାନ୍ତି, ତେବେ ସେ କ'ଣ ମୋ ପକ୍ଷେ ଅପମାନର କଥା ନୁହେଁ? ଧନୁର୍ବିଦ୍ୟାରେ ବୀରଶ୍ରେଷ୍ଠ ଅର୍ଜୁନ କ'ଣ ଏଭଳି ମରିପାରନ୍ତି? ତେବେ ମୋର ଏ ଜୀବନ ଧାରଣର ଅର୍ଥ କ'ଣ? ଯଦି ବା ଅର୍ଜୁନ ବ୍ୟତିରେକ ଆର୍ଯ୍ୟାବର୍ତ୍ତରେ ଅନ୍ୟ କେହି ବୀର ସ୍ୱୟଂବରର ପ୍ରାଣ ରକ୍ଷା କରିବା ସକ୍ଷମ ହୁଅନ୍ତି, ପିତା ତାଙ୍କୁ ଜାମାତା କରିପାରନ୍ତି, କିନ୍ତୁ ମୁଁ ତାଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରିବି କିପରି? ପ୍ରକୃତରେ ଧର୍ମ ବୋଲି ଯଦି କିଛି ଥାଏ, ତେବେ ମୋର ସତୀଧର୍ମ ରକ୍ଷା କର। ଦେବୀଙ୍କ ମସ୍ତକରୁ ଫୁଲ ଖସିପଡ଼ିଲା। ପୂଜକ ଦେବୀଙ୍କ ମସ୍ତକ ଲାଗି ଫୁଲ ମୋତେ ବଢ଼ାଇ ଦେଇ କହିଲେ, ଅଭୀଷ୍ଟ ପୂର୍ଣ୍ଣ ହେବ ମା। ଏହା ହିଁ ତାଙ୍କ ସଂକେତ। ଦେବୀ ହସୁଛନ୍ତି। ଅନ୍ତର ଦେଇ ନ ଡାକିଲେ ଦେବୀ ହସନ୍ତି ନାହିଁ। ଦେବୀ ହସିଲେ କିନ୍ତୁ ଶୁଭଫଳ ହୁଏ। ମନ କହିଲା, ଅର୍ଜୁନ ଆସିବେ, ନିଶ୍ଚୟ ଆସିବେ। ଛଡ଼ା ଫୁଲ ମସ୍ତକରେ ଲଗାଇ ଉଦ୍ୟାନ ପଥ ଦେଇ ଫେରିଲି। ମନେ ପଡ଼ିଲା ଆଉ ଏକ ଦିନର ଘଟଣା। ସେଦିନ ଜନକନନ୍ଦିନୀ ସୀତା ସ୍ୱୟଂବର ଦିବସରେ ପାର୍ବତୀ ମନ୍ଦିରରେ ପୂଜା ସାରି ଫେରିବା ପଥରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଭେଟିଥିଲେ। ସେଇଠି ହୋଇଥିଲା ରାମସୀତାଙ୍କର ଚାରିଚକ୍ଷୁରେ ମିଳନ। ଆଜି ଯଦି ଅର୍ଜୁନଙ୍କ ସହ ଏଇଠି ଦେବୀଙ୍କ ମନ୍ଦିର ବେଢ଼ାରେ ଚାରିଚକ୍ଷୁରେ ମିଳନ ହୁଅନ୍ତା, ତେବେ ଅବଶ୍ୟ ଅର୍ଜୁନ ମୋତେ ପ୍ରାପ୍ତ ହୁଅନ୍ତି। କିନ୍ତୁ କିଏ ଜାଣେ ଅର୍ଜୁନ ଜୀବିତ କି ନା? ମନଟା ପୁଣି ଉଦାସ ହୋଇଗଲା। ଅର୍ଜୁନଙ୍କ ସହ ସାକ୍ଷାତ ହେଲା ନାହିଁ। ପ୍ରତି ମୁହୂର୍ତ୍ତରେ ଭାବୁଥାଏ, ଅର୍ଜୁନ ଆସିବେ, ଚାରିଚକ୍ଷୁରେ ମିଳନ ହେବ, ଜୀବନ ମୋର ଧନ୍ୟ ହେବ, କିନ୍ତୁ ସେ ଆସିଲେ ନାହିଁ। ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଅଡ଼ିଓ ଭଲ ଲାଗୁଥାଏ, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟସ୍ ଦ୍ୱାରା କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଧନ୍ୟବାଦ।